চাবি নাই চাবি কোড় গেল চাবি যাই হইছে আমি যাই আমি তো লইবি তুমি বস সিট রে এইটি বস কোড় কোড় জিবা তোমা তোমা নিকে যাব বিল লোক জিবা ওহো ট্রাক্টর বলি বিল লোক জিবা না বা आरा ओ तहसिलदार सर आसी आम गाँव को मानने खेल पड़ियापी मपामपी करवाई तो जगह चिन्हट कर मपामपी करने आपटे सांबादिक भाई मैंने रिपोर्ट नौकरी कौन पर कौटी हम खेल पड़िया तो मछपाई दाना आने को आसु तो गोडाउन को तो गोडाउन रे देखु के फिट रही हालकोन तो टोटल फिट एपटे बस्ता पूरा भर्ती और मेडिसिन हरिका भी रही तो चलतु नहींक्र जा दाना और मेडिसिन सेपटे मजी सन्धार सका छड़ा है तो संध्या समय आसचु दाना आने को तेबे माछ छाड़ीबा सेकेंड दिन रे एरेसन प्रथम आरंभ हो गला बॉडी भोर रु तेपटे एरेसन चली तो पांचटा हम काछाकाछी उठिक आसलु चलती एवं एरेसन अंधार रही तेबे माछ को दाना दिया हबो सेपटे दाना अखा आनिकरे आसलु काली संध्या समय आनिकरे आसलु दाना अखा तेबे खोलिबा अखा खोलिकरी सकाळु मिल देबा एपटे दाना अखा देखु सिल होकर रही खोलिया को पड़ो खोलिक भलसे दाना आपण मन को देखी तेज दाना पूरा देखते पूरा टिके टिके माने पूरा पतला दाना ये माछ छोट तो से साइज दाना अच्छी तेब सब दाना फाना पक आसलु घेरी रे तो ये बिल को जीवा तो टे खाई जीवा डेरी हो गला तो रात उठिले तो आपने देखिथे के आज जल्दी उठा हो घेरी मछ छड़ाई तो से जल्दी टी उठा होरेसन से दिया पड़ू देवाक पड़ू तो चलतु खाई जीवा का रात पराटा अधा खाई खाई मोबाइल टाइम को खाई बापा आगे गले सही उठ ए पराटा आसी खाई सही तो सही उठिक आसला पुणी आसिक शईगला देखु ए अंगनवाड़ी जीव जे नुआ जामा पैंट दे दीहल अंगनवाड़ी जीव के घरे अच्छी से रखी घरे आसुंच देखते कह शर्ट पैंट धरिक आसीगला अंगनवाड़ी जीव एत डेरी होगा तुम्हें कत समे पड़गला ट्यूशन तुम ट्यूशन जीवनी अंगनवाड़ी जीव तुम्हें अंगनवाड़ी केत आठटा बेले अंगनवाड़ी गेंजी रही का पिंधिक जाटा रही किए पिंध दीदी पिंध आ रखी दे कौटी ए नुआ गाड़ी नुआ गाड़ी चल जान चल चल जान टे शिख चल शिखे मुझे चल तुम शिखी जा जान खाली बस गाड़ी नुआ गाड़ी आसी बस बस ए कौटी नंगल हम कौटी बिल रे तेब खावा पीवा सरीगला तो सकाल टिफिन हो गला तेब जीवा बिल को सही बाचु गाड़ी एटा से एमती गाड़ी बाचु आणिक आसे तो से मन रखी ना
ହଉ ଚାଲନ୍ତୁ ଯିବା ବିଲରେ। ଆଜି ରୁଆରୁଇ କାର୍ଯ୍ୟ ଆରମ୍ଭ ହବ ତ ସେଥିପାଇଁ ବିଲକୁ ଯିବା। ବାପା ଆଗରେ ପଳେଇଲେଣି ତ ଖରା ବି ଉଠିଗଲାଣି ତ ଚାଲନ୍ତୁ ଜଲ୍ଦି ଯିବା ଆଉ। ତ ଆଜି ଯାଉଛୁ ବିଲକୁ ତ ଏବେ ରୁଆ କାର୍ଯ୍ୟ ଆରମ୍ଭ ହବ ଚାଲିଛି ତ ବାପା ସେପଟେ ଆଗରେ ପଳେଇଲେଣି ତ ବହୁତ ବାପା ଜଲ୍ଦି ଉଠିକିରି ଜଲ୍ଦି ଯାଉଛନ୍ତି ମୋତେ ଉଠିକିରି ଆସିବାରୁ ଲେଟ୍ ହେଉଛି। ତ ସେପଟେ ଫିସାରୀ କାମ ବି ରହିଛି ତ ସେଥିପାଇଁ ଟିକେ ଲେଟ୍ ହେଉଛି ନଙ୍ଗଳ ହେଇଗଲାଣି ତ ବର୍ଷା ଆସୁଛି ନା ବର୍ଷା ଆସୁଛି ଦେଖନ୍ତୁ ରହିଯିବା ତାପରେ ଯିବା ଆଉ ବର୍ଷା ପକେଇଲାଣି ବୋଲିକି ଯିବାକୁ ପଡ଼ିବ। ତାପରେ ତ ଏଇଠି ସେ ଘରେ ଅଛି ସେ ଘରେ ରହିଯିବା ତାପରେ ଯିବା। ଏବେ ବର୍ଷା ପକାଉଛି ଜୋରରେ ଆସୁଛି ବର୍ଷା ଦେଖନ୍ତୁ ତ ବାପା ଯାଇକିରି ସେପଟେ ରୁଆ ରୁଇ କରୁଛନ୍ତି ତ ବର୍ଷା ହେଲାଣି ରହିଯିବା ଟିକେ ବାପରେ ଯିବା ପକେଇଲାଣି ଜୋରରେ କ୍ୟାମେରାଟା ବି ଭିଜିଛି ମୋତେ କିଛି ଆଣିଲିନି ବର୍ଷା ଜୋର ଆସୁଛି। ତେବେ ରୁଆ ରୁଇ କାର୍ଯ୍ୟ ଚାଲିଛି ତ ସବୁ ବିଲ ସମସ୍ତେ ବି ଲାଗି ପଡ଼ିଛନ୍ତି ଏବେ ଚାଷ କାମରେ ସମସ୍ତେ ବ୍ୟସ୍ତ ପୁରା। ଏଇଠି ଘରଟା ଯାହା ରହିଛି ବର୍ଷା ଦିନରେ ଏଇଟା ଟିକେ ସୁବିଧା ଆଉ ତ ଏଇଠି ଟିକେ ବସି ପଡ଼ିବା ବର୍ଷାଟା ଛାଡ଼ିଲେ ଯିବା ଆଉ। ଏବେ ପ୍ରବଳ ବର୍ଷା ଆଗକୁ ଦେଖାହେଉଛି ଗଛପତ୍ର କିଛି ଦେଖାଯାଉନି ଚାଲନ୍ତୁ ଯିବା ଆଉ ଅପେକ୍ଷା କରିବାନି ଟିକେ ଟିକେ ପଡ଼ୁଛି ବର୍ଷା ଯିବା ଆଉ ଏ ବର୍ଷା ଚଳିବ। ତ ବିଲକୁ ଆସିଲା ପରେ ପୁଣି ବହୁତ ଜୋରରେ ବର୍ଷା ହେଉଥିଲା ତ ଆଉ କ୍ୟାମେରା କରି ହେଲାନି ତ ବାପା ଏପଟରେ ରହୁଛନ୍ତି ତ ସରିଗ ଆସିଲାଣି ବିହନ ଯେତିକି ମରା ହେଇଥିଲା ସବୁ ରୁଆ ରୁଇ ସରିଗଲାଣି ଏତିକି ରୁଆ ହେଇଛି ଟୋଟାଲଟା ଏତିକି ରୁଆ ହେଇଛି ତ ବିହନ ବି ସରିଗଲାଣି ଏବେ ଚାଲନ୍ତୁ ଯିବା ଘରକୁ ବର୍ଷା ବି ଛାଡ଼ିଗଲାଣି ତ ଆସିବା ପରେ ବହୁତ ଜୋରରେ ବର୍ଷା ପକେଇଲାଣି ତ ଚାଲନ୍ତୁ ଯିବା। ତାପରେ ଚଲ ଗାଡ଼ି ଚଲେଇଲ ତା ଗାଡ଼ିରେ ଦିନସାରା ବସିଛ ଗାଡ଼ି ଚଲେଇ ଆସିକି ନା ଚାବି ନାହିଁ ବି ଡ୍ରାଇଭର ନେଇଯାଇଛି ଡ୍ରାଇଭରକୁ କୁଆଡ଼େ ଗଲା ତା ଘରକୁ ପଳେଇଲା କାହିଁ ଚାବି କାହିଁକି ନେଇକି ପଳେଇଲା କିଏ ସୁମା କ'ଣ କହୁଛି ତମରେ ଗାଡ଼ି ଦେଖିବ ତ ଡ୍ରାଇଭର ଚାବି ନେଇକିରି ପଳେଇଲା ତମକୁ ଦେଲାନି ଚାବି କୁଆଡ଼େ ନେଇକିରି ପଳେଇଲା ସାଇ ତ ତମେ ମାଗିକି ରଖିଲନି ଚାବିଟା ଡ୍ରେସ୍ ପିନ୍ଧିକିରି ଆଉ ଗାଡ଼ି ନୂଆ ଗାଡ଼ିରେ ବସୁଛନ୍ତି ଦିନସାରା ଆଉ ଗାଡ଼ି ଆଉ ସେ ଡ୍ରେସ୍ ଛାଡ଼ୁନି ବୋତଲ ରଖିଦିଏ ସେ ପାଣି ପିଇବ ନଙ୍ଗଳ ହେଇଥିଲା କାଦୁଅ ହେଇଯାଇଛି ଗାଡ଼ି ନୂଆ ଗାଡ଼ିଟା ତ ସାଇ ସେଇ ଗାଡ଼ି ଆଉ ଡ୍ରେସ୍ ଦୁଇଟା ଛାଡ଼ୁନି ଏପଟେ ବୁଲଟି ବସିକିରି ଦେଖୁଛନ୍ତି ଆଉ ଗାଡ଼ି କଲା ତ ସାଇ ଶୁଣୁନାହାନ୍ତି ତ ସେ ଆଉ ବି କିଛି କରିପାରୁନି ଏପଟରେ ସାଇ ଓହ୍ଲେଇକି ଆଉ ଆସୁନି ଗାଡ଼ିରେ ରହିଛି ଖୋଲି ଯାଇଛି ତମେ ଜାଣିଲ ଖୋଲି ଯାଇଛି ସେଇଟା ତମେ ଆଗରୁ କ'ଣ ଥିଲା ଇଞ୍ଜିନିୟର ଥିଲ ଗାଡ଼ିର ହଁ ତମେ ଗାଡ଼ି ତିଆରି କରୁଛ କେତେଟା ଗାଡ଼ି ତିଆରି କରିଛ କେତେଟା ଗାଡ଼ି ତିଆରି କରିଛ ତମେ ଆଗରୁ କ'ଣ ଥିଲା ଇଞ୍ଜିନିୟର ଥିଲ କେତେଟା ଗାଡ଼ି ସରେଇଛ ଏ ତିଆରି କରିଛ ନୂଆ ଗାଡ଼ି ଏମିତିଆ ନୂଆ ଗାଡ଼ି କେତେଟା ବନେଇଛ କେତେଟା ଏବେ ଆଉ ବନାଉନ ଆଗରୁ ବନାଉଥିଲ ମନେ ନାହିଁ କେତେଟା ବନେଇଥିଲ ଏବେ ଆଉ ବନେଇବା ଭୁଲି ଯାଇଛ କେଉଁଟା ଉଠିକିରି ଟିକେ ଏକାଥରେ ସିଟ୍ରେ ବସି ଯାଇଛି।
ଭଲ କି ଧରିକିରି ବସ, ଏ ଗାଡ଼ି ବହୁତ ସ୍ପିଡ଼ରେ ଯିବ ଜାଣିଲ, ଭଲ କି ଧର, ଏଇଟା ଧରିକି ରୁହ, ଗାଡ଼ି ବହୁତ ସ୍ପିଡ଼ରେ ନେଇକିରି ଯିବା ହେଲା, ଭଲ ସେ ଏମିତି ଧରିକି ରୁହ, ହଁ ପୁରା ନେଇକିରି ଯିବା ସ୍ପିଡ଼ରେ, କୁଆଡ଼େ ଯିବା, ଯିବ କୁଆଡ଼େ ତମେ, ଜାଗା ନା କୁହ, ସେଇଠିକି ନେଇକି ଛାଡ଼ିବା ନା ପେସେଞ୍ଜର ବା ତମେ, ହଁ କୁହ କୁଆଡ଼େ ଯିବା, ବିଲକୁ ଯିବା, ସେଇ ବିଲରେ ତମେ ଦେଖିଛ, ହଉ ଚାଲ କହିଲେ ବିଲକୁ ଯିବ, ଆଉ ଯିବ, ହଉ ଚାଲ ତମକୁ ବିଲରେ ଛାଡ଼ ଦେଇକିରି ମୁଁ ଯିବା ମାର୍କେଟ, ମାର୍କେଟ ଯିବା, ହଁ ସାଇ ବସ ବସ, ଏବେ ତମକୁ ନେଇକିରି ଯିବା ବିଲରେ ଛାଡ଼ିବା, ତମକୁ ତମେ ଯିବ ବିଲକୁ, ତମକୁ ବିଲରେ ନେଇକିରି ଛାଡ଼ିବା, ତାପରେ ମୁଁ ଯିବି ମାର୍କେଟ, ତ ମାର୍କେଟରେ କାମ ଅଛି, ତମେ ବି ଯିବ ମାର୍କେଟ, ହଉ ତା ପେସେଞ୍ଜର ଗୋଟେ ପ୍ରଥମ ପେସେଞ୍ଜର ଆସିଛି, ପ୍ରଥମ ପେସେଞ୍ଜର ଯୁଆଡ଼େ କହିବ ତାକୁ ବୁଲେଇବାକୁ ପଡ଼ିବ, ହେଇଗଲା ଲାଇଟ୍ ଜଳିଛି ଘରେ ଲାଇଟ୍, ହଁ ଗାଡ଼ି ଷ୍ଟାର୍ଟ କରିକି ଯିବ ନା, ଲାଇଟ୍ ଫାଇଟ୍ ଜଳିକି ଭଲସେ, ତମେ ଏବେ ଯାହା କହିବ ତମ କଥା ଶୁଣିବାକୁ ପଡ଼ିବ, ପ୍ରଥମ ପେସେଞ୍ଜର ଯେହେତୁ ତମେ କଥା ଶୁଣିବାକୁ ପଡ଼ିବ, କେଉଁଠି ସେଠି ଲାଇଟ୍ ଲଗେଇବାକୁ ପଡ଼ିବ, ଏସବୁ ଲାଇଟ୍ ଡିଜାଇନ୍ ଲାଇଟ୍ ଲଗେଇବାକୁ ପଡ଼ିବ, ଅଲଗା ଡିଜେ ଲାଇଟ୍ ଲାଗିବ, ଡିଜେ ଲାଇଟ୍ ଝୁମ୍ ଝୁମ୍ କରିବ, କେଉଁଟା ସେଟା ବେଲୁନ୍ ଫେଲୁନ୍ ଲଗେଇକି ଭଲସେ ସଜେଇବା, ତ ଚାଲ ଏବେ ତମକୁ ବୁଲେଇବା, ଆଉ ନେଇକିରି ପ୍ରଥମ ପେସେଞ୍ଜର ଯେହେତୁ ତମେ, ତମକୁ ନେଇକିରି ବୁଲେଇବା, ତାପରେ ଚାଲନ୍ତୁ ଯିବା। ତ ଆଜି ଆମ ଗ୍ରାମକୁ ଆସିଛି ଆର୍ ଆଇ ତହସିଲଦାର ନେଇକିରି ଆସିଛନ୍ତି, ଫୋର୍ସ ଫୋର୍ସ ନେଇକିରି, ତ ପୋଲିସ ପ୍ରୋଟେକ୍ସନ୍ ନେଇକିରି ଆସିଛନ୍ତି। ଆଜି ଏଇଠି ଆମ ଏଇ ଖେଳ ପଡ଼ିଆ ପାଇଁ ସେମାନେ ଜାଗା ଚିହ୍ନଟ କରି ତ ମପାମପି କରିବା ପାଇଁ ଆସିଛନ୍ତି। ତ ଯେଉଁ ଖେଳ ପଡ଼ିଆ ହେବା ପାଇଁ ଆମେ ଯାଇଥିଲୁ ମନ୍ତ୍ରୀଙ୍କ ପାଖକୁ, ତ ସେପଟରେ ପ୍ରତିଶ୍ରୁତି ବି ଦେଇଥିଲେ ଯେ ନିହାତି ହେବ ବୋଲି, ତ ସେଥିପାଇଁ ଆଜି ଆସିଛନ୍ତି ଆର୍ ଆଇ ତହସିଲଦାର ଆସିଛନ୍ତି ଜାଗା ଚିହ୍ନଟ କରି ମପାମପି କରିବା ପାଇଁ, କିନ୍ତୁ କିଛି ଅସାଧୁ ବ୍ୟକ୍ତି ଆକୁ ଘୋର ବିରୋଧ କରୁଛନ୍ତି, ତ ସେମାନେ ଚାହୁଁଛନ୍ତି ଏଠି ଖେଳ ପଡ଼ିଆଟା ନ ହଉ ବୋଲି, କିନ୍ତୁ ଆମ ଗ୍ରାମବାସୀମାନେ ଘୋର ବିରୋଧ କରୁଛନ୍ତି ସେମାନଙ୍କ ପାଇଁ, ତ ଯେମିତି ହଉ ଗ୍ରାମବାସୀ ଚାହୁଁଛନ୍ତି ଏଠି ଖେଳ ପଡ଼ିଆଟେ ହଉ, ପିଲାମାନେ ଖେଳକୁଦ କରିପାରିବେ, ଯେହେତୁ ଆମ ଗ୍ରାମରେ ଖେଳ ପଡ଼ିଆଟେ ନାହିଁ, ସେଥିପାଇଁ ଗ୍ରାମବାସୀମାନେ ବି ଚାହୁଁଛନ୍ତି ଏଠି ଖେଳ ପଡ଼ିଆଟେ ହଉ, କିନ୍ତୁ କିଛି ଅସାଧୁ ବ୍ୟକ୍ତିମାନେ ଏହାକୁ ଘୋର ବିରୋଧ କରୁଛନ୍ତି ଯେ ଏହାକୁ କରେଇ ଦେଉନାହାନ୍ତି, ତ ସେଥିପାଇଁ ଏମାନେ ବିରୋଧ କରୁଛନ୍ତି, ତ ସେଥିପାଇଁ ଆମ ଗ୍ରାମବାସୀମାନେ ଆସିକିରି ଘୋର ବିରୋଧ କରିକି ରାସ୍ତା ଅବରୋଧ କରିଛନ୍ତି, ଯେମିତି ହଉ ଏଠି ଆମର ଖେଳ ପଡ଼ିଆଟା ହଉ ବୋଲି ଦାବି ରଖିଛନ୍ତି ସେମାନେ। ତ ଆମେ ବି ଯାଇଥିଲୁ ମନ୍ତ୍ରୀଙ୍କ ପାଖକୁ, ମନ୍ତ୍ରୀ ବି କହିଛନ୍ତି ଯେ ତମର ଖେଳ ପଡ଼ିଆ ପାଇଁ ମୁଁ ଯଥାବିଧି ଚେଷ୍ଟା କରିବି ଖେଳ ପଡ଼ିଆ ପାଇଁ, ତ ସେଥିପାଇଁ ବି ଆର୍ ଆଇ ତହସିଲଦାର ଆଜି ଆସିଛନ୍ତି ଆମ ଜାଗା ମପାମପି କରିବା ପାଇଁ ଆଉ ଖେଳ ପଡ଼ିଆଟା ଚିହ୍ନଟ କରିବା ପାଇଁ, କିନ୍ତୁ ସେମାନେ କିଛି ଅସାଧୁ ବ୍ୟକ୍ତିମାନେ ଏହାକୁ ଚାହୁଁନାହାନ୍ତି ଯେ ଭଲ ଜିନିଷଟା ହଉ ବୋଲି, ତ କିଛି ଲୋକ ଚାହୁଁଛନ୍ତି, ଗ୍ରାମବାସୀ ଟୋଟାଲ ଚାହୁଁଛନ୍ତି, କିନ୍ତୁ କିଛି ଅସାଧୁ ବ୍ୟକ୍ତିମାନେ ଚାହୁଁନାହାନ୍ତି ଏହାକୁ ଯେ ଏଠି ଖେଳ ପଡ଼ିଆଟା ହଉ ବୋଲି, ତ ସେଥିପାଇଁ ଏଠି ଯୁକ୍ତିତର୍କ ଚାଲିଛି, ତ କିଛି ଆଉ କାହା ନାଁ ନେଇକିରି କହିବାନି, କିନ୍ତୁ ଆମ ଗ୍ରାମବାସୀମାନେ ପୁରା ଏକଜୁଟ ରହିଛି, ମାନେ ଏଠି ଯେମିତି ହଉ ବି ଖେଳ ପଡ଼ିଆଟେ ହଉ, ତ ସେପଟରେ ଦେଖନ୍ତୁ ବସିଛନ୍ତି ଧାରଣାରେ ସମସ୍ତେ ମାଆ ମାଉସୀମାନେ ବସିଛନ୍ତି, ତ ଆର୍ ଆଇ ତହସିଲଦାରଙ୍କ ଗାଡ଼ି ସାମ୍ନାରେ ବସିଛନ୍ତି, ଘୋର ବିରୋଧ କରୁଛନ୍ତି ଯେ ଯଥାବିଧି ଆମର ଖେଳ ପଡ଼ିଆଟା ଦରକାର ଆଉ ଖେଳ ପଡ଼ିଆଟା ଏଠି ହଉ, କିନ୍ତୁ ସେମାନେ ଚାହୁଁନାହାନ୍ତି ଯେ ଏଠି ଖେଳ ପଡ଼ିଆଟା ହଉ ବୋଲି। ତ ଯେଉଁମାନଙ୍କର ଜାଗା ରହିଛି ସେମାନଙ୍କର ଜାଗା ଆକ୍ଚୁଆଲି ଗୋଚର ଜାଗାଟା, ଆଉ ଅଲଗା କେ ଫର୍ମ ଜାଗା ବି ରହିଛି, ତ ସେଇ ଜାଗା ଉପରେ ସେ ଚିହ୍ନଟ କରିକି ଆର୍ ଆଇ ତହସିଲଦାର ମପାମପି କରିଥିଲେ, କିନ୍ତୁ
ଏହାକୁ ଘୋର ବିରୋଧ କରୁଛନ୍ତି ଯେଉଁମାନଙ୍କର ମାନେ ଦଖଲରେ ରହିଥିଲେ ଜାଗା, ତ ସେମାନେ ଘୋର ବିରୋଧ କରୁଛନ୍ତି। ଯାହା ହଉ ସାର୍ ଯାହା କହିବେ, ଯାହାର ତାଙ୍କର ଆଇନ କାନୁନରେ ଯାହା ରହିଛି ସେମାନେ ଯାହା ଫାଇନାଲ କରିବେ ସେଇଆ ହିଁ ହବ। तो ये सांबादिक भाई माने तांकर रिपोर्ट नौ तो बाइट नौ कौन का प्रॉब्लम टा से जानवा दरकार, तो से माने तहसीलदार सारू बाइट टा नौ एक्चुअली घटनाटा कौन है सार भी किसी जानते तो ग्रामवासी टोटल तो जानते कौन प्रॉब्लम है, तो समस्ते ग्रामवासी माने भी एकजुट होपटे तो सेपटे सारू बाइट नौ सांबादिक भाई माने, तो चलतु जीवा जा फाइनल हम ठीक है शुणा सार कौ कौन कौन तो आज किसी फाइनाल हो पारे तो पुणी थे आसबे सार, तो से प्रतिश्रुति देकर गले तो आज से स्थगित रहा मपापी हो पारानी, तो चलतु एबे जेठी को आसु तेल आने तो ये बोट फोट देखु बंधाईक रही सब माछ मुझे बड़े आसे माछ खोजे कि सीजन बंद रही मिलूनी, तो सेपटे तेल लाइन ना तो डीजे चलेले तो तेलटा देवे, तो से बुलाबूली करोजुची बोट फोट सब फिशिंग बंद रही हो पेट्रोल है 103 टका 13 पैसा आउ डीजल है 94 टका 67 पैसा। तो ये चलते ये ब्लॉगटा एंड करवा, तो आप कमी लगे लाइक शेयर सब्सक्राइब करेंगे टाइम कौन बाजी, तो चलतु बहुत लंबा होडियोटा, तो ये एंड करवा आगे को ना ब्लॉग आ गए देखिए।